ଦିବାକର ଆଜି ଡେରିରେ କାହିଁ ଆସିଲ? ବାପା ବୋଉ ଝଗଡ଼ା ଲାଗିଥିଲେ। ସେମାନେ ଝଗଡ଼ା ଲାଗିଲେ ତୋର କ'ଣ ହେଲା? ସାର୍ ମୁଁ କ'ଣ କରିବି? ବାପାଙ୍କ ହାତରେ ଗୋଟିଏ ଜୋତା, ମାଆଙ୍କ ହାତରେ ଗୋଟିଏ ଜୋତା। ସେମାନେ ଜୋତା ଦେଲେ ସିନା ମୁଁ ଆସିବି ସାର୍। ହଉ ହଉ ହେଲା ହେଲା। କହିଲୁ ଦେଖି, ଗୋଟିଏ ଚାଙ୍ଗୁଡ଼ିରେ 12ଟି ଆମ୍ବ ଥିଲା, ସେଥିରୁ 5ଟି ଆମ୍ବ ପଚିଗଲା, ଆଉ କେତୋଟି ରହିବ? ସାର୍ ଆଉ 12ଟି ରହିବ। କେମିତି? ସାର୍ ଆମ୍ବ ପଚିଗଲା ପରେ କ'ଣ କଦଳୀ ହୋଇଯିବ କି? ସାର୍ ତମେ ତ। ହଉ ହଉ ହେଲା ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲୁ ଦେଖି ଦିବାକର। ସାର୍ ପଚାରନ୍ତୁ ସାର୍। କହିଲୁ ଦେଖି, ଜାତିର ପିତା ମହାତ୍ମା ଗାନ୍ଧୀ କେବେ ଜନ୍ମ ହେଇଥିଲେ? ସାର୍ ତାଙ୍କ ମାଆ ଯେଉଁଦିନ ଜନ୍ମ ଦେଇଥିବେ ସେଇଦିନ ହେଇଥିବେ। ବଦମାସ ମୂର୍ଖ, ଏଇଟା କ'ଣ ଆନ୍ସର?